ସରକାର ଘର ବଡ ବଡ ଲୋକିଆ ଉପରେ ସୁନା କଳ ସେଟା ହଉଛି ସେ ବଡ ଲୋକିଆ କଣ ତାକୁ ଭୋଟ ଦଉଛନ୍ତି ଆମେ ତମ କଳ ଦଉନୁ ଆମର ଦାବି ପୂରଣ ନହେଲେ ଆମେ ଏ ରାସ୍ତାରେ ବସିବୁ ଆମେ ଦେଖିବା କିଏ କଣ କରିବ କିଏ ଉଠେଇବ ଆମକୁ ଆମର ଦାବି ରହୁଛି ମାସିକ ଆମର ଦରମା 1400 ଟଙ୍କା ଦଉଛନ୍ତି ଆମେ ଚଳି ପାରୁନାହୁଁ ଆମର ମାସକୁ 2500 ଟଙ୍କା 25000 ଟଙ୍କା କରିଦଉନ୍ତୁ ଦୁଇଟା ୟୁନିଫର୍ମ କରିଦଉନ୍ତୁ ଆମର ୟୁନିଫର୍ମ ଦୁଇଟା ନ ପିନ୍ଧିକି ଆମେ ସ୍କୁଲ କେମିତି ଯିବୁ ଗୋଟିଏ 500 ଟଙ୍କା ଏ ବର୍ଷ ଦେଇଥିଲେ ଆମକୁ 1000 ଟଙ୍କା ବର୍ଷକୁ ଦେଇଦଉନ୍ତୁ ଆମର 26000 ଟଙ୍କା ମାସକୁ କରିଦଉନ୍ତୁ ଯୋଉ ସରକାରକୁ ଆମେ ଗଢିଥିଲୁ କ'ଣ ଆମେ ଆଜି ଏଇ ପାଇଁ ଗଢିଥିଲୁ କି 1400 ଟଙ୍କା ଆମକୁ ଦଉଛନ୍ତି 1400 ଟଙ୍କା ଚାହାର ଗୋଟେ କପ୍ କେତେ ହେଲାଣି ଗୋଟେ ଆଳୁ କେଲର କେତେ ହେଲାଣି ଆମେ 1400 ଟଙ୍କାର ମା ଭଉଣୀ ମାନେ ପଡିକି ରହିଛୁ କ'ଣ ଆମକୁ ବେଠିଆ ରଖିଛନ୍ତି ବନ୍ଦ କରିଛନ୍ତି ଜିନିଷ ଏ ଜିନିଷ ସରକାର ବନ୍ଦ କରନ୍ତୁ ଯଦି ବର ପୂର୍ବରୁ ଆପଣ କେବେ ନିଜର ଦାବି ବାବଦରେ ସରକାର ଏଇଟାକୁ ନା କେହି 5 ଥର ହେଇଗଲା ସିଆ 5 ଥର ହେଲା ଆମ କଥା ଶୁଣୁନାହାନ୍ତି କାହିଁକି ସେ ଶୋଇଛନ୍ତି ଆମ ପ୍ରତି ଆମ ପ୍ରତି ଅନ୍ୟାୟ କାହିଁକି ହଉଛି ସରକାର ଆମ ପ୍ରତି ସିଏ କରୁଛନ୍ତି ଅନ୍ୟାୟ ଆମେ ଯଦି ତାଙ୍କୁ ଘୃଣା କରିବୁ ସେ ରହିପାରିବେ ସିଏ ବା କହିଛନ୍ତି ମା କୁ ସମ୍ମାନ ଗାଁକୁ ରାସ୍ତା ମା କୁ ସମ୍ମାନ 1400 ଟଙ୍କାରେ କି ସମ୍ମାନ ଆମ ପାଇଁ କଣ ସେ କରୁଛନ୍ତି ଆମର ଘର ନାହିଁ ଦୁଆର ନାହିଁ 4ଟା ଝିଅ ମୁଁ ସ୍କୁଲରେ ରହିଛି 1400 ଟଙ୍କା ମୋ ନାଁ ସାବିତ୍ରୀ ନାୟକ ମୁଁ ଯାଜପୁର ବ୍ଲକରୁ ଆସିଛି ସରକାର ଘର ବଡ ବଡ ଲୋକିଆ ଉପରେ ସୁନା କଳ ସେଟା ହଉଛି ସେ ବଡ ଲୋକିଆ କଣ ତାକୁ ଭୋଟ ଦଉଛନ୍ତି ଆମେ ତମ କଳ ଦଉନୁ ଆମର ଦାବି ପୂରଣ ନହେଲେ ଆମେ ରାସ୍ତାରେ ବସିବୁ ଆମେ ଦେଖିବା କିଏ କଣ କରିବ କିଏ ଉଠେଇବ ଆମକୁ 5ଥର ଆସିଲୁଣୁ ଆମ ଦାବି ପୂରୁଣୁ କହିଥିଲା କିଛି ମିଳିଲାନି କହିଲେ ତମ ଦାବି ପୂରଣ ହବ ଆଉ କିଛି ମିଳିଲାନି ଆମ ଦାବି ପୂରଣ ହେଲାନି ଏପର୍ଯ୍ୟନ୍ତ ଆମେ ସେ ଆଗେ ସେବେ ବସିକି 1400 ଟଙ୍କାରେ ଶହ ଶହ ପିଲା ହାଣ୍ଡି ବାଜିବୁ ଘର ଖରିଦିବୁ ସବୁ ଇଏ କରିଦେଉଛନ୍ତି ଆମେ ଦେଖିଲା ବେଳକୁ ଦରମା ନାହିଁ ଆଜି ବନ୍ଦ ମୁଁ ଛୁଆଙ୍କୁ ତାରି ପଟେ ବି ଧୋଇ ଦେଇନି ଛୁଆଙ୍କର ସବୁ କିଛି ଅଳି ଅଦଳି ପୂରଣ କରିଛି ଛୁଆଙ୍କ ଥାଳି ପର୍ଯ୍ୟନ୍ତ ମୁଁ ମାଜୁଛି ତଥାପି ରୋଷେଇ କରୁଛି ସବୁ କରୁଛି କିନ୍ତୁ ହେଲେ ମୁଁ କିଛି ପାଉନି ମାଉସୀ ଆପଣ କହିଲେ ଯେ ଜୀବନ ଯାକ ଶଙ୍ଖକୁ ଭୋଟ ଦେଇକି ଆସିଛି ଏବେ କାନ୍ଦୁଛି ହଁ ଜୀବନ ଯାକ ଶଙ୍ଖକୁ ଭୋଟ ଦେଇକି ଆସିଛି ଏବେ ମୁଁ କାନ୍ଦୁଛି ହେଲେ ମୁଁ କିଛି ପାଇନି ଆଉ 4 ଘର ଖଣ୍ଡେ ଚାରିପଟ କାନ୍ଥ ନାହିଁ ଖୋଲାରେ ମୁଁ ରହିଛି ଘର ଖଣ୍ଡେ ବି ମତେ ମିଳୁନି